ମୁଁ ଆଜି ପାର୍କକୁ ବୁଲିବାକୁ ଯାଇଥିଲି। ମୁଁ ଯୋଉ ପାର୍କକୁ ବୁଲିବାକୁ ଯାଇଥିଲି ସେ ପାର୍କଟା ଗୋଟେ ସମୁଦ୍ର କୂଳରେ ଥିଲା। ସମୁଦ୍ର କୂଳରେ ପାର୍କ ଥିଲା। ଏଇଠି ବହୁତ ଭଲ ଲାଗୁଥିଲା। ପାର୍କରେ ବୁଲିବ, ଖେଳିବ, ଆଉ ସମୁଦ୍ର କୂଳରେ ବି ଯାଇକିରି ସମୁଦ୍ର ଢେଉ ଦେଖିବ। ମୁଁ ସେଇ ପାର୍କରେ ବସିକିରି ଝୁଲୁଥିଲି ଆଉ ସମୁଦ୍ର ଢେଉ ସବୁ ବାଡେଇ ହଉଥିଲା। ମତେ ସବୁ ଶୁଭା ଯାଉଥିଲା। ମାର ମୋର ବସିକିରି 2 ଜଣ ସାଙ୍ଗ ହେଇକିରି ସେଇଠି ଖେଳିଲୁ। ବହୁତ ସାରା ମଜା ଲାଗିଲା। ତାପରେ ମୁଁ ଆସିକି ଦୋଳିରେ ବସିବି ବୋଲି ଦେଖିଲା ବେଳକୁ ଦୋଳିରେ ସବୁ ଛୁଆ ବସିଥିଲେ। ମତେ ଦେଲେନି ବସିବା ପାଇଁ। ତାପରେ ସମସ୍ତେ ଯେମିତି ପଳେଇଲେ, ତାପରେ ମୁଁ ଦୋଳିରେ ବସି ଏକା ଝୁଲିଲି। ଆଉ ସମୁଦ୍ର କୂଳରେ ଯୋଉ ଢେଉ ଆସି ବାଡେଇ ହଉଥିଲା, ସୁସୁ ପବନ ହଉଥିଲା, ଢେଉ ଦେଖିକିରି ମୁଁ ଦୋଳିରେ ବସି ଝୁଲିଲି। ଆହୁରି ବହୁତ ସାରା ଖେଳିଲି, ପାର୍କରେ ବୁଲିଲି। ବହୁତ ମଜା ଲାଗିଲା। ଖରାରେ ମତେ ମୁଣ୍ଡ କଣ ହେଇଗଲା ଏତେ ଖେଳି ଖେଳିକିରି। ବୁଲିକି ଦୌଡିକିରି ମୁଁ ପୁରା ଥକି ଯାଇଥିଲି। ତାପରେ ମୋ ପାପାକୁ କହିଲି କି ମତେ ଶୋଷ ଲାଗିଲାଣି। ପାପା ତାପରେ ମତେ ନେଇକି ପଇଡ ପାଣି ପିଇଦେଲେ। ତାପରେ ମୁଁ ପଇଡ ପାଣି ପିଇକିରି ଘରକୁ ପଳେଇ ଆସିଲି।